ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା 16 ନମ୍ବର ଜାତୀୟ ରାଜପଥରେ ଏକ ଗାଡ଼ିଟି ଭାରସାମ୍ୟ ହରାଇ ଲୁଟ୍ ପଡ଼ିଛି। ସୂଚନା ମୁତାବକ ଗତକାଲି ମଧ୍ୟାହ୍ନରେ ଗଞ୍ଜାମ ଜିଲ୍ଲା ଖଲିକଟରୁ ଫ୍ଲିପକାର୍ଟ କୋରିୟର ସାମାନ ନେଇ ଏକ ଗାଡ଼ି କଟକ ଜିଲ୍ଲା 14 ଅଞ୍ଚଳକୁ ଯାଉଥିବା ବେଳେ ବାଣପୁର ଥାନା 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁଣ୍ଡିଓ ବାଇପାସ୍ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଉକ୍ତ ଦୁର୍ଘଟଣାରେ କଟକ ସାଲପୁର ଅଞ୍ଚଳର ଗାଡ଼ି ଚାଳକ ସୁଶାନ୍ତ ଦାସ ଗୁରୁତର ହୋଇ ବାଲୁଗାଁ ମେଡିକାଲ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ବର୍ତ୍ତମାନ ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବାର ଆଇଏସି ଜୟପ୍ରକାଶ ପରିଡ଼ା ସୂଚନା ଦେଇଥିଲେ। ଓଡ଼ିଶା ମୋବାଇଲ୍ ଟିଭି।